ଶରୀରର କେଉଁ ଅଙ୍ଗରେ ଝିଟିପିଟି ପଡ଼ିଲେ ହୋଇଥାନ୍ତି ଭାଗ୍ୟବାନ? ଆସନ୍ତୁ ଜାଣିବା ଝିଟିପିଟି ସହିତ ଜଡ଼ିତ ଶୁଭାଶୁଭ ଖବର ବିଷୟରେ। ସବୁବେଳେ ଯିବା ଆସିବା କରିବା ସମୟରେ, ଚଳପ୍ରଚଳ କରୁଥିବା ସମୟରେ, ଘରେ କାନ୍ଥରେ ହେଉ ବା ଛାତ ଉପରେ ହେଉ, ସବୁଠାରେ ଏହି ଝିଟିପିଟି ଆମକୁ ଦୃଷ୍ଟିଗୋଚରକୁ ଆସିଥାଏ, ଯେଉଁଥିପାଇଁ ଆମ ମନରେ ଡର ଆସିଥାଏ କି କାଳେ ଏ ଝିଟିପିଟି ଆମ ଉପରେ ପଡ଼ିଯିବ ଏବଂ ତା'ର ପଡ଼ିଲା ପରେ ତା'ର ଭଲ ବା ଖରାପ ପ୍ରଭାବ ଆମ ଜୀବନ ଉପରେ ପଡ଼ିବ, ତାହା ଜାଣିବା ପାଇଁ ମନରେ ବ୍ୟାକୁଳିତ ବା ପ୍ରଶ୍ନବାଚୀ ଉଠିଥାଏ। ଆସନ୍ତୁ ଜାଣିବା ହିନ୍ଦୁ ଶାସ୍ତ୍ର ଅନୁସାରେ ଏହାକୁ ନେଇ ଶୁଭାଶୁଭ ଲକ୍ଷଣ ବା ମାନ୍ୟତା ବା ଚିନ୍ତାଧାରା କ'ଣ ଅଛି। ଯଦି ଶରୀରର କେଉଁ ବିଶେଷ ଅଙ୍ଗରେ ଝିଟିପିଟି ପଡ଼ିଯାଏ, ତେବେ ଆପଣଙ୍କ ଭାଗ୍ୟକୁ ଚମକାଇ ଦେବାର ସଂକେତ ଦେଇଥାଏ। ଏବେ ଆସନ୍ତୁ ଜାଣିବା ଶରୀରର କେଉଁ ଅଙ୍ଗରେ ଝିଟିପିଟି ପଡ଼ିଲେ ତା'ର ଶୁଭାଶୁଭ ସଂକେତ ବିଷୟ ଗୁଡ଼ିକରେ। ମହିଳାମାନଙ୍କର ବାମ ଅଙ୍ଗରେ ଏବଂ ପୁରୁଷମାନଙ୍କର ଡାହାଣ ଅଙ୍ଗରେ ଯଦି ଝିଟିପିଟି ପଡ଼ିଯାଏ, ତାହେଲେ ଏହା ଅନେକ ଶୁଭ ଖବର ଦେଇଥାଏ। କାହିଁକି ନା ଆମେ ଜାଣିଛେ ପୁରୁଷମାନଙ୍କର ସବୁବେଳେ ଡାହାଣ ଅଙ୍ଗ ହିଁ ତା ପାଇଁ ଶୁଭ ହୋଇଥାଏ ଏବଂ ମହିଳାମାନଙ୍କର ବାମ ଅଙ୍ଗ ହିଁ ଶୁଭ ହୋଇଥାଏ। ତେଣୁ ଏଥିରୁ ସୂଚନା ମିଳିଥାଏ କି ଆଗାମୀ ଭବିଷ୍ୟତରେ ଆପଣଙ୍କୁ ଆର୍ଥିକର ଉନ୍ନତି, ମାନ ସମ୍ମାନର ବୃଦ୍ଧି, ସୁଖ ସମୃଦ୍ଧି ମିଳିବାର ସଂକେତ ମିଳିଥାଏ। ଆଉ ଯଦି ଆପଣଙ୍କ ମୁଣ୍ଡ ଉପରେ ଝିଟିପିଟି ପଡ଼ିଯାଏ, ତାହେଲେ ଆପଣଙ୍କୁ ରାଜା ଭଳି ସମ୍ମାନ ପାଇବାର ସଂକେତ ଦେଇଥାଏ। ସେହିଭଳି ଯଦି ପୁରୁଷମାନଙ୍କର ବାମ ଅଙ୍ଗ ଏବଂ ମହିଳାମାନଙ୍କର ଡାହାଣ ଅଙ୍ଗରେ ଝିଟିପିଟି ପଡ଼ିଯାଇଥାଏ, ତେବେ ଜାଣି ରଖନ୍ତୁ ନିକଟ ଭବିଷ୍ୟତରେ ଆପଣଙ୍କର ଆର୍ଥିକ ସଙ୍କଟ, ସମ୍ମାନ ହାନି, ଜୀବନରେ ପୀଡ଼ା ଅନୁଭବ ହେବାର ସଂକେତ ଦେଇଥାଏ। ଆପଣ ଶୋଇଥିବା ସମୟରେ ଯଦି ଆପଣଙ୍କ ଅଣ୍ଟାରେ ଝିଟିପିଟି ପଡ଼ିଯାଏ, ତେବେ ଜାଣନ୍ତୁ ନିକଟ ଭବିଷ୍ୟତରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ବହୁତ ସମସ୍ୟା ଉପୁଜିବାକୁ ଯାଉଛି ଏବଂ ଆପଣଙ୍କ ପରିବାରରେ ନିଶ୍ଚିନ୍ତ ଝଗଡ଼ା ହେବାର ସଂକେତ ମିଳୁଛି। ତେଣୁ ଆପଣଙ୍କୁ ସତର୍କ ରହିବାର ନିହାତି ଦରକାର ଅଛି। ଯଦି ଆପଣଙ୍କ ଗୋଡ଼ରେ ଝିଟିପିଟି ପଡ଼ିଯାଏ, ତେବେ ଦୂରଯାତ୍ରା ଏବଂ ଭ୍ରମଣ ଯୋଗ ରହିଥିବାର ସଂକେତ ଦେଇଥାଏ। କାନରେ ଝିଟିପିଟି ପଡ଼ିଗଲେ ବୟସ ବୃଦ୍ଧି ହୋଇଥାଏ ଏବଂ ଛାତିରେ ଯଦି ଝିଟିପିଟି ପଡ଼େ, ତେବେ ଧନଲାଭର ସଂକେତ ମିଳିଥାଏ। ଏବେ ତ କିଛି ସଂକେତ ଆପଣଙ୍କୁ ଝିଟିପିଟି ପଡ଼ିବାର ଲକ୍ଷଣ ମୁଁ ଆପଣଙ୍କୁ କହିଲି। ଯଦି ଆପଣମାନେ ଆଗକୁ ଆହୁରି କିଛି ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଆଗାମୀ ଭିଡ଼ିଓରେ ତାହା ଦେଖାଇବା ପାଇଁ ବା ସୂଚନା ଦେବା ପାଇଁ ପ୍ରୟାସ କରୁଛି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।